ହାଏ, କେମିତି ଅଛ? 2 ବର୍ଷ ପରେ ଆଜି ପ୍ରଥମ ଥର ତୁମ ସହ କଲ୍ରେ କଥା ହେଉଛି। ହଁ, ଫେସବୁକରେ କଥା ହେଇ ହେଇ ଥକି ଗଲିଣି। ଲାଗିଲା ତୁମେ ବହୁତ ଇନୋସେଣ୍ଟ, ସେଥିପାଇଁ ନମ୍ବରଟା ଦେଇଦେଲି। ହଁ, ଇନୋସେଣ୍ଟ ତ ବହୁତ। ତୁମେ ଜାଣିଛ, ଫେସବୁକରେ କେବେଠୁ ଫଲୋ କରୁଛି ତୁମକୁ? ଗୋଟେ ବର୍ଷ ହେଲାଣି ବୋଧେ। କ'ଣ କରୁଥିଲ? ନୋ, 2 ବର୍ଷ ହେଲାଣି। ତୁମର ଯେଉଁ ଭଏସ୍ ନା, ବହୁତ କ୍ୟୁଟ୍। ଯେବେ ତୁମେ ଲାଇଭରେ ଆସ ନା, ତୁମର ସବୁ କଥା ମୋ ହୃଦୟକୁ ଛୁଇଁଯାଏ। ସତ କହିବି ତ, ବହୁତ ଭଲ ପାଉଛି ତୁମକୁ। ଭଲ ପାଉଛ ସତରେ? ସେଥିପାଇଁ ମୋର ଏତେ କେୟାର କରୁଥିଲ? ନା, ସେମିତି କିଛି କଥା ନାହିଁ। ତୁମର ତ ବହୁତ ଦିୱାନା ଅଛନ୍ତି। ଆନ୍ସର ଚାହୁଁଛ ତ ତୁମ ଭଲ ପାଇବା ପାଖରୁ? ତାହେଲେ ଦେଖା ତ କରିବାକୁ ପଡ଼ିବ ଆମ ନୟାଗଡ଼କୁ ଆସି। କିଛି ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିବିନି। ମୁଁ ଯିବି ତୁମ ସହରକୁ, ହେଲେ ତୁମେ ଆସିବ ଦେଖା କରିବାକୁ, ପ୍ଲିଜ୍। ମୁଁ ଏକା ହେଲେ, ନୂଆ ଜାଗା ଥିବ ଆଉ ଲୋକମାନେ ବି ଅଜଣା। ତୁମେ ଆସିବ ମାନେ ମୋ ଭଲ ପାଇବା ମୋ ସାମ୍ନାରେ ଆନ୍ସର ଦେବ? ବିଲକୁଲ। ମୁଁ ତୁମକୁ ଦେଖିବାକୁ ଚାହୁଁଛି, କିଏ କେମିତି ଏତେ ଭଲ ପାଇପାରୁଛି। ମୁଁ ବହୁତ ଭଲ ପାଉଛି। I love you so much. ତୁମେ ଆସ ତ ଥରେ। କିଛି ଦିନ ପରେ ସେହି ଝିଅ ସେହି ପିଲାକୁ ଦେଖା କରିବାକୁ ତା ସହରକୁ ଆସିଲା, କିନ୍ତୁ ସେ ପିଲା ଆସିଲାନି। ଝିଅ ଦିନ ସାରା, ରାତି ସାରା ଅପେକ୍ଷା କଲା ଆଉ ନ ଆସିବାରୁ ଏତେ କାନ୍ଦିଲା, ଏତେ କାନ୍ଦିଲା, ବହୁତ କାନ୍ଦିଲା, ବହୁତ ନଫରତ କଲା। କ'ଣ ପାଇଁ ନା ସେ ଝିଅ ବି ବହୁତ ଭଲ ପାଉଥିଲା। ଆଉ ସେ ଝିଅ ପୁଣି ଫେରିଗଲା ତା ସହରକୁ। ଆଉ କେତେ ବି ଫୋନ୍ କଲା, SMS କଲା, କିନ୍ତୁ ରିସିଭ୍ କରୁନଥାଏ ପିଲା। ଆଉ ଯେତେବେଳେ ଲାଷ୍ଟ ମେସେଜ ପଢ଼ିଲା ପିଲା ବହୁତ ସମୟ ପରେ। ମୁଁ ଜାଣିଛି ତୁମେ ଆସିଥିଲ। ମୋତେ ଦୂରରୁ ଦେଖି ଚାଲିଗଲ ନା? ମୁଁ ଭଲ ଲାଗିଲି ନାହିଁ ନା? ସେଥିପାଇଁ ମୋ କଲ୍, ଏସ୍ଏମ୍ଏସ୍ର ରିପ୍ଲାଏ ବି ଦେଲ ନାହିଁ ନା? ମୁଁ ତୁମକୁ ବହୁତ ଭଲ ପାଉଥିଲି, କହିବାକୁ ଆସିଥିଲି। କ୍ଷମା କରିବିନି କେବେ ତୁମକୁ। ହାଏ, କେମିତି ଅଛ? ତୁମ ସହ କଥା ହେବାକୁ ଚାହୁଁଛି ଜାନ୍। ମୋତେ ଜାନ୍ କୁହ ନାହିଁ। ଘୃଣା କରୁଛି ତୁମକୁ। ତୁମେ ଆସିଲ ନାହିଁ ନା? ପାଗଳଙ୍କ ପରି ଘୁରି ବୁଲୁଥିଲି। ବହୁତ କାନ୍ଦିଛି, ବହୁତ ଖୋଜିଛି। କେବେ କ୍ଷମା କରିବିନି, କେବେ କଲ୍ କରିବିନି। ଆଉ ମୋର ମ୍ୟାରେଜ୍ ସରିଯାଇଛି। ଓ, ଖୁସିରେ ରୁହ। ମୁଁ ତୁମକୁ କ୍ଷମା ମାଗିବାକୁ କଲ୍ କରିଥିଲି। ସରି, ମୁଁ ତୁମ ହୃଦୟ ଭାଙ୍ଗିବାକୁ ଚାହୁଁନଥିଲି। କ'ଣ କହିବି, ହେଲେ ତୁମେ ବହୁତ ସୁନ୍ଦର। ଭାଇ, ତୁମେ କ'ଣ ପାଇଁ କହିଲ ନାହିଁ? ସେ ଘୃଣା କରିବାରେ ଲାଗୁଛନ୍ତି ଆଉ ସବୁଦିନ ବି କରିବେ। ଘୃଣା କରୁ, କିଛି କଥା ନାହିଁ। ହେଲେ ସେ ଖୁସିରେ ଅଛି ଜାଣି ବହୁତ ଖୁସି ମୁଁ। ମାନିଗଲି ଭାଇ ତୁମକୁ ଆଉ ତୁମ ଭଲ ପାଇବାକୁ। ହେଲେ ତୁମେ କହିଦେବା କଥା କ'ଣ ହୋଇଥିଲା ସେଦିନ। ସେଦିନ ମୋ ଭଲ ପାଇବା ନୁହେଁ, ମୋ ମାଆକୁ ବି ହରାଇଥିଲି। ସେ ହସ୍ପିଟାଲରେ ଶେଷ ନିଶ୍ୱାସ ନେଉଥାଏ, ଏପଟେ ମୋ ଭଲ ପାଇବା ମୋତେ ଅପେକ୍ଷା କରିଥାଏ। ମୋ ମାଆକୁ ଛାଡ଼ି କେମିତି ଚାଲି ଆସିଥାନ୍ତି? ମୋ ମାଆକୁ ମୋ ଆଖି ସାମ୍ନାରେ ହରାଇବାର ଦେଖିଲି ସେଦିନ। ମୁଁ ସେଦିନ ଜାଣିପାରୁନଥିଲି ମୋ ସହ ଏମିତି କ'ଣ ପାଇଁ ହେଉଛି। ଆଉ ଯେତେବେଳେ ତାର ଲାଷ୍ଟ ମେସେଜ ଦେଖିଲି, ତାକୁ କଲ୍ କଲି, ହେଲେ ଜାଣିବାକୁ ପାଇଲି ଆଉ କାହା ସହ ମ୍ୟାରେଜ ଠିକ୍ ହୋଇସାରିଛି। ମୋତେ ଶୁଣିକି ଭଲ ଲାଗିଲା କି ସେ ଖୁସିରେ ଅଛି। ଆଉ ଯଦି କହିଦେଇଥାନ୍ତି ନା, ସେ ତାର ଖୁସି ଭାଙ୍ଗି ଦେଇଥାନ୍ତା। ମୁଁ ବହୁତ ଖୁସି ସେ ମୋତେ ଘୃଣା କରୁଛି ଆଉ ଖୁସିରେ ଅଛି। ତା ଖୁସି ତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତା ଲାଇଫ୍ ବର୍ବାଦ କରିବାକୁ ଚାହୁଁନି। ତାକୁ ମୁଁ ବହୁତ ଭଲ ପାଉଛି। ଆଜି ବି ଭଲ ପାଉଛି, କାଲି ବି ଭଲ ପାଇବି।